ପ୍ରଜ୍ଞା ମହାନ୍ତି ମ୍ୟାଡ଼ାମ୍, ଆପଣଙ୍କର ରିଆକ୍ସନ୍ ଜାଣିବାକୁ ଚାହିଁବି। ଯେଉଁଭଳି ଭାବରେ ତୃଣମୂଳ କଂଗ୍ରେସର ନେତା ଶେଖ୍ ଆଲାମ ଯେଉଁ ମନ୍ତବ୍ୟ ଦେଉଛନ୍ତି, କଂଗ୍ରେସ ଏଭଳି ମନ୍ତବ୍ୟକୁ, ଏଭଳି ଚିନ୍ତାଧାରାକୁ ସମର୍ଥନ କରେ କି? ଦେଖନ୍ତୁ, ପ୍ରଥମେ ତ କହିବି, ଗାନ୍ଧୀର ଦେଶ, ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲା ସାର୍ବଭୌମତା, ଯେଉଁ ଅଖଣ୍ଡତା, ଯେଉଁ ଗୋଟେ ଭାଇଚାରାର ସ୍ୱପ୍ନ ଦେଖିଥିଲା, ସେ ସ୍ୱପ୍ନକୁ କଂଗ୍ରେସ ଦେଖେ। କଂଗ୍ରେସ ଗାନ୍ଧୀବାଦୀ ଉପରେ, ନିଶ୍ଚୟ ଗାନ୍ଧୀଙ୍କର ଯେଉଁ ଭାଇଚାରାକୁ ନିଶ୍ଚିତ ଭାବରେ ବିଶ୍ୱାସ ରଖେ। କିନ୍ତୁ ଏଭଳି ମନ୍ତବ୍ୟ ଗୋଟେ ଗୋଟେ ଭାରତବର୍ଷରେ, ଯେଉଁଠି ଗାନ୍ଧୀ ସ୍ୱାଧୀନତା ଆଣିଥିଲା ବେଳେ ଯେଉଁ ସ୍ୱପ୍ନଟା ଦେଖିଥିଲେ, ଭାଇଚାରାର ସ୍ୱପ୍ନ, ସେ ସ୍ୱପ୍ନଟା ଯେତେବେଳେ ଭାଙ୍ଗିବାକୁ ଯାଉଛି, ଗୋଟେ ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରିଛି। ଏଭଳି ମନ୍ତବ୍ୟ ଗୋଟେ ଶୁଭଙ୍କର ମନ୍ତବ୍ୟ ନୁହେଁ। କାରଣ ଯେଉଁଠି ଦେଖନ୍ତୁ, ଗୋଟେ ଆମେ ଏଠି ଆମର ସମସ୍ୟା ଉପରେ ସମସ୍ୟା ଲଦି ହେଇ ପଡ଼ିଛି ଭାରତବର୍ଷରେ, ସେତେବେଳେ ଏଇଭଳି ଗୋଟେ ଯେଉଁ ତୃଣମୂଳ ଯେଉଁ ଟିଏମ୍ସି ନେତାଙ୍କର ଗୋଟେ ଯେଉଁ ମନ୍ତବ୍ୟ ରହିଛି, ଇଏ ଗୋଟେ ନିଶ୍ଚୟ ଦୁର୍ଭାଗ୍ୟଜନକ ମନ୍ତବ୍ୟ। କାରଣ ଦେଖନ୍ତୁ, ଗୋଟେ ଦେଶକୁ ଭାଗ କରିକି ଆମେ କେବେ ରାଜନୀତି କରିବାଟା ଉଚିତ ହବ ନାହିଁ। କାରଣ ଦେଶର ଅଖଣ୍ଡତା ବଜାୟ ରଖିବା ଆମର ଗୋଟେ ନେତୃତ୍ୱମାନଙ୍କର ଗୋଟେ କର୍ତ୍ତବ୍ୟ। ତେଣୁ ଆମେ ଲୋକଙ୍କ ଲୋକଙ୍କ ଭିତରେ ଲଢେଇ କରିବା, ଯୋଉଟା ବର୍ତ୍ତମାନ ଆମେ ଟିଏମ୍ସି କହୁଛନ୍ତି, ସେଇ ଟିଏମ୍ସି ଦିନେ ଆମେ ଜାଣିଥିଲୁ ଯେ ବିଗତ ଦିନରେ ବିଜେପି ଯୋଉ ସରକାର ସିଏ ମଧ୍ୟ ଏଇଟାକୁ ବିଭାଜନ କରୁଥିଲେ ବୋଲି ଆମେ ସମସ୍ତେ ମନ୍ତବ୍ୟ ରଖୁଥିଲୁ। କିନ୍ତୁ ଆଜିକା ପରିସ୍ଥିତିରେ ଟିଏମ୍ସି ଏଭଳି ଗୋଟେ ମନ୍ତବ୍ୟ ଦେବା ଗୋଟେ ବିରାଟ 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 ଭାବରେ ଗୋଟେ ଦୁଃଖଦାୟକ ଆଉ ଗଣତନ୍ତ୍ର ପ୍ରତି ବିପଦ। ଏ ମନ୍ତବ୍ୟ ଶୁଭଙ୍କର ମନ୍ତବ୍ୟ କେବେ ବି ନୁହେଁ, କିମ୍ବା କଂଗ୍ରେସ ଆକୁ କେବେ ବିଶ୍ୱାସ କରେ ନାହିଁ। କଂଗ୍ରେସ ସବୁବେଳେ ଅଖଣ୍ଡତା, ସାର୍ବଭୌମ୍ୟତା, ଦେଶର ଭାଇଚାରା ଉପରେ ବିଶ୍ୱାସ କରେ। ସେ କୌଣସି ଭାବରେ ଦେଶକୁ ବିଭାଜନ କରିବାକୁ ଚାହେଁ ନାହିଁ। ସେ ଚାହେଁ ଦେଶ ଯେମିତି ଗାନ୍ଧୀ ଯୋଉ ଦେଶକୁ ଆମକୁ ସମର୍ପି ଦେଇଥିଲେ, ଯୋଉଭଳି ଭାବରେ ଗାନ୍ଧୀ ଆମକୁ ସ୍ୱପ୍ନ ଦେଖେଇଥିଲେ, ସ୍ୱାଧୀନ ଭାରତ ଯୋଉ ସ୍ୱପ୍ନ ଦେଖିଥିଲେ, ଅଖଣ୍ଡତାର ସ୍ୱପ୍ନ, ସେକୁ ବଜାୟ ରଖିବା ପାଇଁ କଂଗ୍ରେସ ରୀତିମତ ତାକୁ ଲଢେଇ କରେ। ଏଥିପାଇଁ ଲଢେଇ କରିଛି, ବିଗତ ଦିନେ ବିଜେପି ସାଙ୍ଗରେ ମଧ୍ୟ ଲଢେଇ କରିଛି, ଯେ ଏଠି ଯୋଉ ଲଢେଇ ହୁଏ ଆମର ଭାଇ ଭାଇ ଭିତରେ, ଯୋଉ ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଯୋଉ ଲଢେଇ କରିବାର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ନିର୍ବାଚନ ସମୟ ଆସିଛି, ଆମେ ନିଶ୍ଚିତ ଭାବରେ ନିର୍ବାଚନ ରଣାଙ୍ଗନରେ ଲଢେଇ କରୁଛୁ। ଏଥିପାଇଁ ଆମେ ନିଶ୍ଚିତ ଆମର ଯୋଉ ଗୋଟେ ଯୋଉ ଦେଶର ଯୋଉ ସମସ୍ୟା ରହିଛି, କିମ୍ବା ଆପଣମାନଙ୍କର ସେଠି ଲୋକାଲ ସମସ୍ୟା ଯୋଉ ରହିଛି, ତାକୁ ଆମେ ନେଇ ଲଢେଇ କରିବା, ଲୋକଙ୍କ କଥାକୁ ନେଇକି ଆମେ ଲଢେଇ କରିବା। ଆମେ ଯେତେବେଳେ ବିଧାନସଭା ଯାଉଛୁ, ଲୋକଙ୍କର ପ୍ରତିନିଧି ଭାବରେ ଯାଉଛୁ, ଲୋକଙ୍କର ସ୍ୱରକୁ ନେଇକି ଆମେ ଲଢେଇ କରିବା, ଆମର ସମସ୍ୟାକୁ ନେଇକି ଲଢେଇ କରିବା। କିନ୍ତୁ ତା ବୋଲି ନୁହେଁ ଆମେ ଦେଶକୁ ଭାଙ୍ଗି ଦେବା ପାଇଁ ଲଢେଇ କରିବା।